ବସି ବସି ନ ଆସି ସେଠି ଖୁଣ୍ଟିଟା କରି ଠିଆ ହେଇକି କଣ ଯେ ମୁଁ ଆଉ ଆପଣଙ୍କ ସହିତ ଯିବିନି। ମୁଁ ଏଇଠୁ ଆମ ଘରକୁ ଫେରିଯିବି। କିରେ କିରେ କାହିଁକି ତୋର କଣ ହେଲା କି? ଆପଣଙ୍କ ବାପା ମାଆଙ୍କୁ କଣ ପାଇଁ ମତେ ଆଣିଦେଲେ? ମୋର ତ ଟିକେ ବୁଦ୍ଧି କମ, ସହଜରେ କିଛି ବୁଝିପାରେନି। ମତେ ବୁଝେଇଦେଲେ ମୁଁ ବୁଝିଯାଏ। ହଁ କଣ ହେଲା ସେଇଠି? ମୁଁ ଏବେ ଦେଖୁଛି ଆପଣ ମତେ ଆଉ ଭଲ ପାଉନାହାନ୍ତି। ମୁଁ ଯେତେବେଳେ ଯାହା ପଚାରିବି ଆପଣ ନ ଶୁଣିଲା ପରେ ରହିଯାଉଛନ୍ତି। ସତେ ଯେମିତି ଆପଣ ମୋ କଥା ଶୁଣି ପାରୁନାହାନ୍ତି। ଏବେ ମୁଁ ତିନିଟା ପ୍ରଶ୍ନ ପଚାରିଥାନ୍ତି, କିନ୍ତୁ ଆପଣ ଆଗରେ ଧପାଳିଛନ୍ତି। ନା ନା, ମୁଁ ଆଉ ଆପଣଙ୍କ ସହିତ ଯିବିନି।